କବିତାର ଶୀର୍ଷକ ଆପଣା ହସ୍ତେ। ସର୍ବସ୍ୱ ଅର୍ପଣ କଲା ପରେ ବିଚିତ୍ର ବିକୃତ ମାନସିକତା। ଏମିତି ନ ହେଉ ତୁ ଭାବୁଥିବୁ, ଝୁରୁଥିବୁ, କରୁଥିବୁ ମିଶାଣ ଫେଡ଼ାଣ, ଗୁଣି ହେଉଥିବୁ ମନେ ମନେ କେଡ଼େ ଭୁଲ କଲି। ସାହାଣ ମେଲା ଅଥଚ ନିବୁଜ କୋଠରୀ, ପରାଜିତ ମାତୃତ୍ୱର ଗ୍ଲାନି। ନିଶା ଛାଡ଼ି ଯାଇଥିବ ସେତେବେଳକୁ, ବିଶ୍ୱାସରେ ବିଷ ଦେଇ ନିଜ କଥାକୁ ନିଜେ ଅସ୍ୱୀକାର କରି ଛଳନା, ପ୍ରତାରଣା, ଅଭିନୟର ପ୍ରତିଫଳ ଭୋଗ କଲାବେଳେ ଲେଖି ଚାଲିଥିବ ସ୍ମୃତିର କବିତା। ଦିଗହଜା ପଥହରାର ମାର୍ମିକ ସନ୍ତୁଳନ। ଜାତି ଗଲା ଅଥଚ ପେଟ ପୁରିଲାନି, ନିଜ ଗୋଡ଼ରେ ନିଜର କୁରାଢ଼ୀ। ମନକୁ ବୁଝେଇବାର ବାଟ ବି ନଥିବ, ସମୟ ବି ସେତେବେଳକୁ ଠକି ଦେଇ ଚାଲିଯାଇଥିବ। ସବୁକିଛି ମାଛି ଅନ୍ଧାର ଭିତରେ ଅସ୍ପଷ୍ଟ ଦିଶୁଥିବ ଝାପ୍ସା।